ମାନ୍ୟବର କୋର୍ଟ, ହାଇକୋର୍ଟ ଓ ସୁପ୍ରିମକୋର୍ଟର ସମସ୍ତ ନ୍ୟାୟଦାତାଙ୍କୁ ମୁଁ ଅନୁରୋଧ କରି କହୁଛି, ପରକୀୟା ପ୍ରୀତିକୁ ନ୍ୟାୟ ସମ୍ମତି ଦେବା ଦିନଠାରୁ ମହିଳା ସମାଜ ପୁରା ଚରିତ୍ରହୀନ ତଳକୁ ତଳକୁ ଅଗ୍ରଗତି କରୁଛି। ଯାହା ଫଳରେ ପୁରୁଷ ସମାଜ ଅସୁରକ୍ଷିତ ରହୁଛି। ଯାହା ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ ଭଳି ଅନେକ କେସ୍ ସାମ୍ନାକୁ ଆସିଛି। ମହିଳାମାନେ ପୁରୁଷଙ୍କୁ ମାନୁନାହାନ୍ତି। ଦିନକୁ ଦିନ 10ରୁ 12 ବର୍ଷ ଘର ସଂସାର କଲା ପରେ, ପିଲାଛୁଆ କଲା ପରେ ଅନ୍ୟ ପୁରୁଷ ସହିତ ପଳେଇ ଯାଉଛନ୍ତି। ଯାହା ଫଳରେ ସ୍ୱାମୀ ଓ ପିଲାମାନେ ଅନ୍ୟାୟର ଶିକାର ହେଉଛନ୍ତି। ଆଉ ମହିଳା ମାନଙ୍କୁ କହୁଛି, ଏପରି କର ନାହିଁ। କାରଣ ତମ ଦେହର ଭୋକ ମେଣ୍ଟାଇବାକୁ ଯାଇ ଦୁଇ ପରିବାର ନଷ୍ଟ କରିବା ସଙ୍ଗେ ସଙ୍ଗେ ତମ ସ୍ୱାମୀ ଓ ପିଲାମାନଙ୍କୁ ଅନ୍ଧାର ଭିତରକୁ ଠେଲି ଦେଉଛ। ଯାହା ନିଜେ ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରୁଛ। ଯଦି ପର ପୁରୁଷ ସହ ରହିବାର ଥିଲା, ବିବାହ କରି ପିଲାଛୁଆ କରିବାର ନଥିଲା। ବେଶ୍ୟା ପଳାଯାଇ ବେଶ୍ୟା କାମ କରିବା କଥା। ତମେ ବିବାହ କରିବାର ନଥିଲା। ମୁଁ ଆହୁରି ମଧ୍ୟ କହିବାକୁ ଚାହୁଁଛି ଯେ ପୁରୁଷ କିମ୍ବା ନାରୀ ବିବାହ କରିବାର ଅଛି ତ ସାରା ଜୀବନ ସାଥୀ ହୋଇ ରହିବ। ଯେତେ ଝଡ଼ଝଞ୍ଜା, ଯେତେ କଷ୍ଟ ଆସିଲେ ବି ବିବାହ କରି କେହି କାହାକୁ ଛାଡ଼ି ଯିବା କଥା ନୁହେଁ। କେତେ ବି କଷ୍ଟ ଆସୁନା କାହିଁକି, ସାଥୀ ହୋଇ ରହିବା ଦରକାର। ମୁଁ ସାରା ମହିଳା ସମାଜ, ସାରା ପୁରୁଷ ସମାଜକୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରି କହୁଛି, ସାରା ଭାରତବର୍ଷର ନାରୀ ସମାଜ, ସାରା ଭାରତର ମହିଳା ସମାଜକୁ और ସାରା ଭାରତର ପୁରୁଷ ସମାଜକୁ କହୁଛି, ଝଗଡ଼ା ଝାଣ୍ଟି ଜୀବନରେ ବହୁତ ଆସେ, ହେଲେ ଏଭଳି କରିବା ଠିକ୍ ନୁହେଁ। ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଉଛି। ସଙ୍ଗେ ସଙ୍ଗେ ପୁରୁଷ ସମାଜ ବି ଦଳିତ ହେଉଛନ୍ତି। ଯେମିତି ବର୍ତ୍ତମାନ ଶାରୀରିକ ସମ୍ପର୍କ କରିବାକୁ ଦେଲା ନାହିଁ। ଯାହାଫଳରେ ଅନୁଭବ ମହାନ୍ତି ସୁସାଇଡ୍ କରିବାକୁ ବାଧ୍ୟ ହେଉଛି। କାରଣ ଯଦି ତୋର ଶାରୀରିକ ସମ୍ପର୍କ କରିବାର ନାହିଁ କି ପିଲାଛୁଆ କରିବାର ନାହିଁ, ବାହା ହେଉଥିଲୁ କାହିଁକି? ବିବାହ କରୁଥିଲୁ କାହିଁକି? ବିବାହ କରିବାର ମାନେ ହେଉଛି ପିଲାଛୁଆ କରିବା। ଆଉ ସମସ୍ତଙ୍କୁ କହୁଛି, ମୁଁ ହାତ ଧରି କହୁଛି, ବିବାହ କରିବ ତ ସାଥୀ ହେଇ ସମସ୍ତେ ରହିବ। ବିବାହ ଯଦି ନ କରିବ ତାହେଲେ ମୂଳରୁ ପଳେଇଯିବା ଦରକାର। ତମର ଯଦି ସେମିତି ବାର ଜାଗାରେ ମୁହଁ ମାରିବାର ଇଚ୍ଛା ଅଛି, ତାହେଲେ ବିବାହ କରିବା ଉଚିତ ନୁହେଁ। ପିଲା ଛୁଆ କରି ଘର ସଂସାର କରିବା ଉଚିତ ନୁହେଁ। ଏଇଭଳି କଲେ ସାରା ସଂସାର ନଷ୍ଟ ହୋଇଯିବ। ବହୁତ ଦୁଃଖ କଷ୍ଟ ଆସିବ ଏଇ ସମାଜର ସମସ୍ତ ପୁରୁଷ ସମାଜ ଓ ପିଲାମାନଙ୍କୁ। ମୁଁ ଅନୁରୋଧ କରି କହୁଛି, ବିବାହ କର। ଯେତେ ଝଡ଼ଝଞ୍ଜା କଷ୍ଟ ଆସୁ, ସାଥୀ ହୋଇ ରୁହ। କଳି ଝଗଡ଼ା ବହୁତ ଆସେ ଜୀବନରେ, କିନ୍ତୁ ତାକୁ ସାମ୍ନା କରି ରହିବା, ସେଇଟା ହେଉଛି ବାହାଦୁରୀ। କିନ୍ତୁ ପରପୁରୁଷ ହାତ ଧରି ପଳେଇବା ଠିକ୍ ନୁହେଁ।
ଯାହାବେଳେ ପୁରୁଷର ମାନସିକ ଦୁଶ୍ଚିନ୍ତା ହେବ, ସଙ୍ଗେ ସଙ୍ଗେ ପିଲାମାନଙ୍କ ଜୀବନ ନଷ୍ଟ ହେବ। ଆଉ ଯେଉଁମାନେ ବି ପଳାଉଛନ୍ତି ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ଆମେ ପରପୁରୁଷ ସହିତ ରହି ଖରାପ କାମ କରି ରହିବୁ, ସେମାନେ ବୁଝିପାରୁନାହାନ୍ତି ସେ ବିବାହ କରୁଛନ୍ତି। ବିବାହ କଲା ପୂର୍ବରୁ ତୁମେ ଯାହା କରିଥିଲ କିନ୍ତୁ ବିବାହ ପରେ ଏଭଳି କରିବା ଠିକ୍ ନୁହେଁ। ଆଉ ତାଙ୍କୁ ଯିଏ ପ୍ରୋତ୍ସାହନ ଦେଉଛି, ତାଙ୍କୁ ଯିଏ ସାହାଯ୍ୟ କରୁଛି, ସେମାନେ ବୁଝିବା ଦରକାର ଇଏ ସାରା ସଂସାର ଚାଲିଛି ପୁରୁଷ ଓ ନାରୀ ବିନା କେବେ ଅସମ୍ଭବ ନୁହେଁ। ସାରା ସଂସାର ଚାଲିଛି ପୁରୁଷ ନାରୀ ସହମତିରେ, ସହଯୋଗରେ ଆଉ ଆପୋଷ ବୁଝାମଣାରେ। ଏଇଟାକୁ ଯଦି ନ ବୁଝିବ ତାହେଲେ କେହି ବୁଝିବେନି, କେହି ବୁଝେଇ ପାରିବେନି। ଆଉ ଖରାପ କାମ କରୁଛ, ସେଟା ତୁମକୁ ଲାଜ ମାଡ଼ୁନି? ସେଟା ଖରାପ କାମ କରିବା ପୂର୍ବରୁ 100 ଥର ଭାବିବା ଦରକାର ଯେ ମୁଁ ବିବାହିତ। ବିବାହ ପୂର୍ବରୁ ଯାହା କରୁଥିଲ ସେଇଟା ଗଣତିରେ ଯାଇନି, କିନ୍ତୁ ବିବାହ ପରେ ଯାହା କଲେ ମହିଳା ସମାଜ, ପୁରୁଷ ସମାଜ ଧିକ୍ ବୋଲି କହିବ। ଏତିକି ମୋର ବିନମ୍ର ଅନୁରୋଧ ସାରା ଓଡ଼ିଶାର ମହିଳାମାନଙ୍କୁ, ସାରା ଓଡ଼ିଶାର ପୁରୁଷମାନଙ୍କୁ କେବେ ଝଗଡ଼ା ଝାଣ୍ଟି ଲାଗନି। ଯଦି ଲାଗିବ ଠିକ୍ ଅଛି ଲାଗ, କିନ୍ତୁ ପର ଷ୍ଟେପ୍ରେ ପୁଣି ବୁଝାମଣା କରି ଆପୋଷ ବୁଝାମଣାରେ ରହିବା ଶିଖ। ଆଉ ପର ପୁରୁଷ ସହିତ ସମ୍ପର୍କ ରଖିବା ମାନେ ମୁଣ୍ଡ ଗରମ ହେବ, ଅଣାଗଟା ଝଗଡ଼ା ଝାଣ୍ଟି ହେବ। କିନ୍ତୁ ତୁମେ ସବୁ ସୁବିଧା ପାଇଲା ପରେ ପିଲା ଛୁଆଙ୍କୁ ଛାଡ଼ି ପଳାଉଛ, ଧିକ୍ ତୁମ ମା ପଣିଆ, ଧିକ୍ ତୁମ ନାରୀ ସମାଜ। ସମସ୍ତ ନାରୀକି ମୁଁ କହୁନାହିଁ, କେତେକ ନାରୀ ଅଛନ୍ତି ବେଶ୍ୟା, ମାନେ ତାଙ୍କର ଗୋଟିଏ ଦରକାର ହୁଏନି, ତାଙ୍କର 10ଟା ଦରକାର ହୁଏ। ସେଇଭଳିଆ ନାରୀକୁ ବିବାହ କରିବାର ନଥିଲା, ସେମାନେ ବେଶ୍ୟା ପାଖରେ ବସିବା ଦରକାର। ଆଉ ଏଇ କଥାଟାକୁ ସମସ୍ତଙ୍କୁ ଟିକେ ଜଣାଇଦେବ। ପ୍ରଭୁ ଭଗବାନ ଜନ୍ମ ଦେଇଛନ୍ତି, ମରଣ ବି ଦେଇଛନ୍ତି, କିନ୍ତୁ କର୍ମ ଦେଇନାହାନ୍ତି। କର୍ମ ଯେମିତି କରିବ ଫଳ ସେମିତି ପାଇବ।